शुभ संध्या आज मार इच्छा से आप सहित किसी कथा आपको शेयर करिए जय जगन्नाथ कह ସେୟାର କରିବେ ଏଇଆ ଯେ ସେ ମନ୍ଦିରକୁ ଯାଉଛ ଫୁଲ ଫଳ ଭୋଗ ନେଇକି ଠାକୁର କ'ଣ ଖାଉଛନ୍ତି ଘରେ ବାପା ମା ଗଡ଼ି ବସୁଛନ୍ତି ଟିକେ ଅସୁବିଧା ହେଲେ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସ ଆଉ ବାପା ମାଆଙ୍କୁ ପୂଜା କଲେ ଜିଅନ୍ତା ଦେବତା ସେ ଆଗ ତାଙ୍କୁ ପୂଜା କଲେ ସେ ଫଳ ପାଇବ ଆଉ ଉନ୍ନତି ଜୀବନରେ ଉନ୍ନତି କରିବ ଆଉ ପଥର ଦେବତାକୁ ପୂଜା କରିକି ମହାଦେବ ମନ୍ଦିରକୁ ଗଲେ ଆଗ ଷଣ୍ଢକୁ ମୁଣ୍ଡିଆ ମାରୁଛ ବାହାରେ ଷଣ୍ଢ ଜିଅନ୍ତା ଷଣ୍ଢକୁ ବାଡ଼ଉଛ ଲାଭ କ'ଣ ସାପଟେ ମହାଦେବ ପାଖକୁ ଗଲେ ତାଙ୍କ ସାପ ଦିହରେ ଆଗ କ୍ଷୀର ଢାଳୁଛ ବାହାରେ ସାପକୁ ପିଟିକି ମାରୁଛ ଏଥିରେ କିଛି ଲାଭ ନାହିଁ ଆଉ ଗୋଟେ କ'ଣ ଗୀତ କହୁଥିଲ ଗୋଟେ କହିବା ଜିଅନ୍ତା ଦେବତା ମାଗୁଛି ତତେ ହାତ ପତାଇ ଅନ୍ୟ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟ ଯାଇ ତା ମାନେ କ'ଣ ମାନେ ବାପା ମା ମାଗୁଛନ୍ତି ଖାଇବାକୁ ଉପାସରେ ଗଡ଼ି ବସୁଛନ୍ତି ତାଙ୍କୁ ଆଗ ଦଉନ ଆଉ ଠାକୁରଙ୍କୁ ଘଣ୍ଟି ଘଣ୍ଟ ବଜାଇ ପୂଜା କଲେ ଠାକୁର ଖାଉଛନ୍ତି ମାରୁଛନ୍ତି କି बहुत बढ़िया कथा मन को छुईगला जय जगन्नाथ।